ସମସ୍ତ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିବେଦନ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଭକ୍ତି ଓ ଭାବ ଉଦ୍ରେକ କରୁଥିବା ବିବେକ ଅନୁମୋଦିତ ଓ ଶାଳୀନତାପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରନ୍ତୁ। ଶ୍ରୀମନ୍ଦିରରେ ପୋଷାକ କଟକଣା ଲାଗୁ ପାଇଁ ତତ୍ପରତା, ଭକ୍ତଙ୍କ ପାଇଁ ମୌଳିକ ସୁବିଧା କରିବା ଦିଗରେ ନାହିଁ ସକ୍ରିୟତା। ଚେଞ୍ଜିଂ ରୁମ୍ ପ୍ରସ୍ତାବକୁ ଶ୍ରୀମନ୍ଦିର ପ୍ରଶାସକଙ୍କ ପ୍ରତ୍ୟାଖ୍ୟାନ, ଅସନ୍ତୋଷ ପ୍ରକାଶ କଲା ଦୈତାପତି ନିଜୁ। ଜାନୁଆରୀ ପହିଲାରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ କଟକଣା, ଅଶାଳୀନ ପୋଷାକ ପିନ୍ଧିଥିଲେ ଜଗା ଦର୍ଶନ ମନା। ନୂଆ ନିୟମ ଲାଗୁ କରିବା ଦିଗରେ ଶ୍ରୀମନ୍ଦିର ପ୍ରଶାସନ ତତ୍ପରତା ଦେଖାଇଥିବା ବେଳେ ଭକ୍ତଙ୍କ ପାଇଁ ଚେଞ୍ଜିଂ ରୁମ୍ ନିର୍ମାଣ ପାଇଁ ଦୈତାପତି ନିଯୋଗର ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। କଟକଣା ଲାଗୁ ପୂର୍ବରୁ ସିଂହଦ୍ୱାର ନିକଟରେ ଚେଞ୍ଜିଂ ରୁମ୍ ବା ପୋଷାକ ପରିବର୍ତ୍ତନ ଗୃହର ଆବଶ୍ୟକତା ଥିବା ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ ଦୈତାପତି ନିଯୋଗ, କିନ୍ତୁ ଭକ୍ତଙ୍କୁ ଏହି ମୌଳିକ ସୁବିଧା ଯୋଗାଇ ଦେବାକୁ ଅଣଦେଖା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ରାଜ୍ୟ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ଆଉ ମନ୍ଦିର ପ୍ରଶାସକକୁ ଅନୁରୋଧ କରୁଛି, ଜାନୁଆରୀ ଫାର୍ଷ୍ଟରେ ଖୋଲିଲେ ମଧ୍ୟ ଟ୍ରାଏଲ୍ ବେସିସ୍ରେ ଗୋଟିଏ ଚେଞ୍ଜିଂ ରୁମ୍ ବ୍ୟବସ୍ଥା କରାଯାଉ, ଯେଉଁ ଦ୍ୱାରମାନଙ୍କରେ ଠାକୁରଙ୍କୁ ଦର୍ଶନ କରିବା ଭକ୍ତମାନେ ଯାଉଛନ୍ତି ସେମାନଙ୍କ ପାଇଁ ଗୋଟେ ଗୋଟେ ଚେଞ୍ଜିଂ ରୁମ୍ କରାଯାଉ। ବର୍ତ୍ତମାନ ଚେଞ୍ଜିଂ ରୁମ୍ କଥା ଉଠିନି, ଚେଞ୍ଜିଂ ରୁମ୍ର ଆବଶ୍ୟକତା ପଡ଼ିବନି ଯଦି ଲୋକ ଘରୁ ପିନ୍ଧିକିରି ଏକାବେଳେ ଆସିବେ। ଲୋକ ଯେତେବେଳେ ବାହାରିକି ପଳାଇ ଆସ ଦୂରରୁ ଗୋଟେ ଯାତ୍ରୀଟେ ସେ ଗୋଟେ କ'ଣଟେ ପିନ୍ଧିକି ଆସିଛି ସେ ଜାଣିନି, ଏଠି ଆମର କ'ଣ ଚାଲିଛି, ସେ ହଠାତ୍ ତାକୁ କ'ଣ ପୁଣି ସେ ଯିବା ଆଉଥରେ ଉତ୍ତରପ୍ରଦେଶ ନହେଲେ କାନପୁର ଯିବ କି ତା'ର ଡ୍ରେସ୍ ଆଣିବାକୁ, ତେଣୁକରି ମନ୍ଦିର ପ୍ରଶାସନ ତରଫରୁ ବି ଡ୍ରେସ୍ ଯୋଗାଇ ଦିଆଯିବା ଦରକାର ମାଗଣାରେ, ଚେଞ୍ଜିଂ ରୁମ୍ ମଧ୍ୟ ଦରକାର, ଟଏଲେଟ୍ ମଧ୍ୟ ଦରକାର, ସବୁ ପ୍ରକାର ବିଧି ବ୍ୟବସ୍ଥା କରିକି ନିୟମ କରିବା ଦରକାର, ଖାଲି ନିୟମଟାକୁ ସାଙ୍ଗେ ସାଙ୍ଗେ ଆଇନରେ ପରିଣତ କରିଦେଲେ ଖାଲି ହେଇଯିବନି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏପରି ଯେଉଁ ବୟାନବାଜି କରୁଛନ୍ତି ଯେ ଚାରିଦୁଆରେ ଚେଞ୍ଜିଂ ରୁମ୍ ଦରକାର ନାହିଁ, ତେବେ କାହିଁକି ଏ ଡ୍ରେସ୍ କୋଡ଼ର ଯାତ୍ରା କାହିଁ କରୁଛନ୍ତି? ଭକ୍ତ ଯଦି ଆସିଛି କୌଣସି ଆପତ୍ତିଜନକ ପୋଷାକ ପିନ୍ଧି ଏବଂ ସେ ମହାପ୍ରଭୁଙ୍କ ଦର୍ଶନରୁ କାହିଁ ବଞ୍ଚିତ ହେବ? ଆପଣ ସେଠି ନିଶ୍ଚିତ ଭାବେ ତାକୁ ଉପଲବ୍ଧ କରାଇବା ଦରକାର ଚେଞ୍ଜିଂ ରୁମ୍। ପୋଷାକ କଟକଣା ଲାଗୁ ସମ୍ପର୍କରେ ସବୁ ନିଯୋଗର ସଭାପତି ସମ୍ପାଦକଙ୍କ ସହ ହୋଟେଲ ସଂଘକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୁଷଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଚୁଡ଼ିଦାର ପଞ୍ଜାବୀ ଧୋତି ଓ ମହିଳାଙ୍କ ପାଇଁ ଶାଢ଼ୀ ଓ ସାଲୱାର କମିଜ ପରିଧାନ ପାଇଁ ଚିଠିରେ ଉଲ୍ଲେଖ ରହିଛି। ହୋଟେଲ ଆସୋସିଏସନ ଶାଳୀନ ପୋଷାକ ପିନ୍ଧିବା ନେଇ ସଚେତନ କରିବାକୁ ଅଣ୍ଟା ଭିଡ଼ିଛି। ସେପଟେ ପୋଷାକ ତଦାରଖ ପାଇଁ ଜେଟିପିମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଶ୍ରୀମନ୍ଦିର କମାଣ୍ଡର ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ଭକ୍ତଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ ଏବଂ ପୋଷାକ କଟକଣା ସମ୍ପର୍କରେ ସଚେତନ କରିବାକୁ ଜେଟିପିମାନଙ୍କୁ ଅବଗତ କରାଯାଇଛି। ତେବେ ଭକ୍ତଙ୍କୁ ସଚେତନ କରିବା ଦିଗରେ କେତେକ ଜରୁରୀ ପଦକ୍ଷେପ ନେବାକୁ କହିଛି ଦୈତାପତି ନିଯୋଗ। ଶ୍ରୀମନ୍ଦିର ଚାରିଦ୍ୱାର ସହ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ପୁରୀରୁ ଭୁବନେଶ୍ୱର ରାସ୍ତାରେ ହୋର୍ଡିଂ ମାରିବା ଓ ପ୍ରତ୍ୟେକ ରାଜ୍ୟର ଯାତ୍ରୀ ପଣ୍ଡାମାନେ ସେମାନଙ୍କ ଯାତ୍ରୀଙ୍କୁ ସଚେତନ କରିବାକୁ କହିଛନ୍ତି ନିଯୋଗର ସମ୍ପାଦକ। ରେଲୱେ ଷ୍ଟେସନ ରହିଛି, ବସ୍ଷ୍ଟାଣ୍ଡ ରହିଛି, ସବୁ ଏୟାରପୋର୍ଟ ରହିଛି, ବିଭିନ୍ନ ଜାଗାରେ ଯେମିତି ଅପ୍ ଟୁ ପୁରୀ ଟୁ ଭୁବନେଶ୍ୱର ଯେଉଁ ରହିଛି ସେଠି ମଧ୍ୟ କିଛି ହୋର୍ଡିଂ ମନ୍ଦିର ତରଫରୁ, ଜଗନ୍ନାଥ ମନ୍ଦିର ତରଫରୁ କିଛି ହୋର୍ଡିଂ ଲଗାଯାଉ, ଯେ ସଚେତନତା ହେଲେ ସଚେତନ କରାଯାଉ, କିଛି ମଧ୍ୟ ରିଫ୍ଲେକ୍ଟ କରାଯାଉ। ବିଭିନ୍ନ ଷ୍ଟେଟ୍ର ପଣ୍ଡାମାନେ ଅଛନ୍ତି, ଯେହେତୁ ମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଗୋଟେ ପଦକ୍ଷେପ ନିଆଯାଇଛି, ଏଇଟା ସ୍ୱାଗତଯୋଗ୍ୟ ଜିନିଷ, ତେଣୁ ଆମେ ହୋଟେଲ ତରଫରୁ ସବୁବେଳେ ଆମର ଯେଉଁମାନେ ଯାତ୍ରୀ ଅଛନ୍ତି ତାଙ୍କୁ ଆମେ ସେମାନେ କିଭଳି ଠିକ୍ସେ ଶାଳୀନ ପୋଷାକ ପିନ୍ଧିକିରି ଯିବେ ସେ ବିଷୟରେ ଆମେ ତାଙ୍କୁ ଅବଗତ କରିବୁ। January 1 ସେଇଟା କଡ଼ାକଡ଼ି ଭାବରେ ଲାଗୁ ହେବ। ଏବେ ସଚେତନ କରିବା ପାଇଁ ଜେଟିପିମାନଙ୍କୁ ମଧ୍ୟ ଆଜି କୁହାଯାଇଛି, ଆଜି ବହୁତ ଗୁଡ଼ାଏ ଜିନିଷ ସେମାନଙ୍କୁ କୁହାଯାଇଛି। ଭକ୍ତମାନେ ଆସୁଛନ୍ତି, ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ପରିଧାନ କରିକି ଆସିବେ ମନ୍ଦିର ଭିତରକୁ, ସେଇଟା ମଧ୍ୟ ଜେଟିପିର ଦାୟିତ୍ୱ ରହିବ। ସେମାନେ ବିଭିନ୍ନ ଦ୍ୱାରରେ ଯେଉଁଠି ଭକ୍ତମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ସଚେତନ କରିବେ। ତିରୁପତି ଭେଙ୍କଟେଶ୍ୱର ମନ୍ଦିର ପରି ଦେଶର ଅନେକ ପ୍ରତିଷ୍ଠିତ ମନ୍ଦିରରେ ନିର୍ଦ୍ଦିଷ୍ଟ ଭାବେ କେଉଁ ପୋଷାକ ଶାଳୀନ ଏବଂ କେଉଁ ପୋଷାକ ଅଶାଳୀନ ମନ୍ଦିର ପ୍ରବେଶ ପଥରେ ଚିତ୍ର ସହ ବୋର୍ଡ ଲଗାଯାଇଛି। ଶ୍ରୀମନ୍ଦିରରେ ସେପରି ବ୍ୟବସ୍ଥା କରାଯିବ କି? ଯେଉଁମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଆସିନଥିବେ ସେମାନଙ୍କ ପାଇଁ ଚେଞ୍ଜିଂ ରୁମ୍ ବ୍ୟବସ୍ଥା କରିବାକୁ କାହିଁକି ଏଡ଼ାଇ ଯାଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ? ପୁଣି ଯେଉଁ ଭକ୍ତମାନେ ଏ କଟକଣା ସମ୍ପର୍କରେ ଜାଣିନଥିବେ ଓ ଅନୁମତି ନଥିବା ପୋଷାକରେ ଆସିଥିବେ ସେମାନଙ୍କୁ ବସ୍ତ୍ର ଭଡ଼ାରେ ଦିଆଯିବାର ବ୍ୟବସ୍ଥା କରାଯିବ କି? କାରଣ ବଡ଼ ବଡ଼ ମନ୍ଦିରଗୁଡ଼ିକରେ ଏସବୁ ସୁବ୍ୟବସ୍ଥା ରହିଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଦୀର୍ଘଦିନ ଧରି ନିର୍ମାଣ କାର୍ଯ୍ୟ ଜାରି ରହିଛି। ପରିକ୍ରମା ପ୍ରକଳ୍ପ ନେଇ ବିବାଦ ବେଳେ କୁହାଯାଇଥିଲା ଭକ୍ତଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା କରିବାକୁ ନିର୍ମାଣ କାମ ଚାଲିଛି, କିନ୍ତୁ ଆଜି ଯାଏ ଭକ୍ତଙ୍କୁ ସେ ସୁବିଧା ମିଳିପାରିନାହିଁ। ଏମିତି ଅବସ୍ଥାରେ ପୋଷାକ ପରିବର୍ତ୍ତନ ଗୃହ ନଥାଇ ନୂଆ କଟକଣା ଲାଗୁ ହେଲେ ଭକ୍ତ ହଇରାଣ ହେବା ନିଶ୍ଚିତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ଆଲୋକ ଆଶୁତୋଷ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।